ପପୁ ଏଠିକା ଆ ଗୋଡ଼େ ଦବା ବାବା ସେ ଟାୱଲ ଆଣିଲ ଆଣ ସେ ଟାୱଲ ଅଛି ଧରିକା ଆଣେ ହଁ ଦେଖ ଅଛି ଏଠି ଏଠିକା ଗୋଡ଼େ ଦେବା ଦେଖ ଗୁଡ଼େ ଦେବ ଆସିଲ ବୁଢ଼ୀ ଯାଉଛି ସାଇଡ଼୍ରେ ସାଇଡ଼୍ରେ ଧରିକି ହଁ ହଁ ଆ କାଇଁ ପାପାଙ୍କୁ ଗୋଟେ ଦେବା କାଇଁ ଏ ପାପା ଏଇଟା ଗୁଡ଼ିଟା ଗୁଡ଼ି କରିଦେଲେ ଗଢ଼ିଆ ଗରମ ଲାଗିବ ହଁ କାଇଁ ଏଠି ସେମିତି କି ଏମିତି ଗୁଡ଼ି ଆମ ପାଖ ଏଠି ଏଇଟା ମାମାଙ୍କ ରେକର୍ଡ଼ିଂ କରିବା କାଇଁ ସେଇଠି ଦେଖୁ ହଁ ସେଟା ଗୁଡ଼ିଆ ଦେବା ଏଇଟା ଧର ଏମିତି ଧର ଏମିତି ଧର ଏମିତି ହେଲା କାଇଁ ପୁପୁ କୁଆଡ଼େ ଗଲା ଏମିତି ଥଣ୍ଡା ଗୁଡ଼େଇକି ବସିଛି ଦେ ମସଲା ଦେ ଦେ ଟାୱଲ ଦେ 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 ତ ରଖିଦେବା ତୁଆ ଗାଧେଇବୁ କି ନାଇଁ ଗାଧେଇବନି ପାପା ଡ୍ରେସ୍ କାଢ଼ିଦେବେ କାଢ଼ିଦେବେ